ଓହୋ, କେତେ ବଡ ସାଙ୍ଗ ହେଇ ଖାଇବା ବୋଲି ତମ ଅଫିସ ତଳେ ଅପେକ୍ଷା କରିଛି, ତମେ ଏପର୍ଯ୍ୟନ୍ତ ଆସୁନ। ହେଇଛୁ କଣ? ବସ୍ ଡାକିଥିଲେ। ହଁ ତ। ମୋ ଚାକିରି ଚାଲିଗଲା। ଏବେ ମୁଁ ଭାବୁଛି କେମିତି କ'ଣ ଘର ଭଡ଼ା ଦିଆହବ, ଗାଡ଼ିର ଇଏମ୍ଆଇ ଦିଆହବ, କେମିତି କ'ଣ ଆମେ ସର୍ଭାଇଭ୍ କରିବା। ଆଉ ଗୋଟେ ଚାକିରି ମିଳିଲା ବେଳକୁ ତ ମିନିମମ୍ 6 ମାସ ଲାଗିବ ନା, ଆଉ ସେଭିଙ୍ଗସ୍ ବି ନାହିଁ। ଖାଅ ଆଗେ। ଏତେ ଦିନ ହେଲା ତମେ ଘର ଚଳଉଥିଲ କି ନାଇଁ? ଏବେ ମୁଁ ଚଳେଇବି, ଅସୁବିଧା କଣ ଅଛି? ନେକ୍ସଟ ଚାକିରି ମିଳିଲା ପର୍ଯ୍ୟନ୍ତ ଜମା ବି ଟେନସନ ନିଅନି, ଆରାମସେ ଖାଅ। ନା ନା ନାଇଁ, ମୋତେ ସେସବୁ ଭଲ ଲାଗିବନି। ମୋ ସାଙ୍ଗସାଥି, ବନ୍ଧୁବର୍ଗ, ସେମାନେ ସବୁ କ'ଣ କହିବେ? ସ୍ତ୍ରୀ ପଇସାରେ ଚଳୁଛୁ। ନା ନା, ମୋ ସ୍ତ୍ରୀ କାହାର? ତମର। ତମ ସାଙ୍ଗସାଥି ଆସିକି ମତେ ଚଳେଇବେ ନା ତମକୁ ଚଳେଇବେ? ସାଙ୍ଗସାଥି ବନ୍ଧୁବର୍ଗ କିଛି ନ କଲେ ବି କହିବେ, କିଛି କଲେ ବି କହିବେ। ତମେ ଆରାମସେ ଖାଅ ଆଉ ନେକ୍ସଟ ଜବ୍ ଖୋଜ, ଆଉ ବଢିଆ ଜବ୍ ଖୋଜିବ। କଣ ମତେ ଗୋଟେ ଖୁଆଇଲ, ନିଅ।